ଟିକେ ପଛକୁ ଆସନ୍ତୁ 2024 ଏବଂ 2025 ଆପଣମାନଙ୍କୁ ନୂଆ ନୂଆ ଢଙ୍ଗରେ ଆପଣଙ୍କୁ ନୂଆ ନୂଆ ଢଙ୍ଗରେ ଏଇ ବିକାଶ ପରିଷଦ ରଜ ମହୋତ୍ସବ ଦେଇଛି। ଦୋଳି ଖେଳିଛନ୍ତି ଦେଖନ୍ତୁ ଆପଣମାନେ ଏଇ ବିକାଶ ପରିଷଦର ଆନନ୍ଦରେ ଏଇ ଯେଉଁ ରଜ ମହୋତ୍ସବ କରୁଛନ୍ତି କି ଦୋଳି ଆସିଛି କୁନି କୁନି ପିଲାମାନେ କିଭଳି ଭାବରେ ସୁନ୍ଦର ସୁନ୍ଦର ଭାବରେ ସେମାନେ ଦୋଳି ଖେଳିଛନ୍ତି ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ଆମେ ଲକ୍ଷ୍ୟ କରିବୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ତାଙ୍କର ମା ତାଙ୍କର ଭଉଣୀ ତାଙ୍କ ବାବା ସେମାନେ ଏଇଠି ଆସିଛି ଏଇ ରଜ ମହୋତ୍ସବ ଏଇ ପିଲାମାନଙ୍କୁ ସେମାନେ ରଜ ଦୋଳିରେ ବସେଇ ନିଜେ ଖେଳୁଛନ୍ତି। ଆମର ସରକାର ଗର୍ବ ଆମ ବିକାଶ ପରିଷଦର ଗର୍ବ ଆମ ବିକାଶ ପରିଷଦ ମାନଙ୍କର ଛାତି କୁଣ୍ଡେ ମଧ୍ୟ କାରଣ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ସେମାନେ ଅକ୍ଳାନ୍ତ ପରିଶ୍ରମ କରି 2 ମାସ ଅକ୍ଳାନ୍ତ ପରିଶ୍ରମ